ଆଜି ହେଉଛି ରବିବାର। ଆମ ଗାଁରେ ହେଇଛି। ଆପଣଙ୍କ ଗାଁରେ କେଉଁ ବାର ହେଇଥିବ କହିବେ। ରବିବାରରେ ଆମ ଗାଁରେ ସମସ୍ତଙ୍କର କିଛି କାମ ନଥାଏ, ତେଣୁ ଏତେ ସକାଳୁ ସକାଳୁ ବସିକି ଖରାରେ, ଶୀତ ଦିନ ତ, ଉଙ୍କୁଣି ବଛା ବଛି କରନ୍ତି। ସୀମା ମୁଣ୍ଡରେ ପାଖାପାଖି ଅଧ କିଲୋ ହେବ ଉଙ୍କୁଣି ଥିଲେ। ତେଣୁ ଆପଣମାନେ ଯଦି ଭିଡ଼ିଓଟିକୁ ନ ଦେଖିବେ, ଆପଣଙ୍କ ମାଇକିନା ବା ପିଲାପିଲିଙ୍କ ମୁଣ୍ଡରେ ବି ବହୁତ ଉଙ୍କୁଣି ହେଇଯିବେ। ତେଣୁ ଦୟାକରି ଭିଡ଼ିଓଟିକୁ ଦେଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜିର ଗଣନାଟ୍ୟ ଉଙ୍କୁଣି ବଧ। ନାଚପାଟିର ଆଜିର ଆନୁସନ୍ଧାନିକ ନାଟକ ସୀମା ମୁଣ୍ଡରୁ ଉଙ୍କୁଣି ବଧ। ଉଙ୍କୁଣି ତ ନାହାନ୍ତି, ତାଙ୍କ ଛୋଟ ଛୋଟ ବଚ୍ଚା ଲୋକ ଅଛନ୍ତି, ତାକୁ ନିଖ କହନ୍ତି ଆମ ଇଆଡ଼େ। ଆପଣଙ୍କ ଗାଁରେ କ'ଣ କହୁଥିବେ ଆମେ ଜାଣିନୁ। ଆଉ ରହିବା, ଆଉ ଅଧିକା କହିଲେ ବହୁତ ସମୟ ହେଇଯିବ। ରହୁଛି। ହଁ।